ମୟୂରଭଞ୍ଜ ଜିଲ୍ଲା ବିଷୋଇ ବ୍ଲକର ଖଡ଼ମ୍ବେଡ଼ା ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ଥିବା ହାରିଡାହି ଗାଁ ପାନୀୟ ଜଳ ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରିଆସୁଛନ୍ତି ଏଠାକାର ବାସିନ୍ଦା। ଗାଁରେ ଗୋଟିଏ ନଳକୂପ ଯାହା ବାରମ୍ବାର ଖରାପ ହେଉଥିବା ବେଳେ ଖରାଦିନେ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼େ। ଗାଁର ମହିଳାମାନେ ଶୋଷ ମେଣ୍ଟାଇବା ପାଇଁ ଗାଁ ନିକଟ ଏକ ଝରଣାର ବାଲି ଚୁଆ ପାଣି ସଂଗ୍ରହ କରି ବ୍ୟବହାର କରନ୍ତି। ଆଉ ଏହି ଦୂଷିତ ପାଣି ବ୍ୟବହାର କରି ଅନେକ ସମୟରେ ରୋଗାକ୍ରାନ୍ତ ହୋଇପଡ଼ିଥିବା ଗାଁ ବାସିନ୍ଦା କହନ୍ତି। ଏଠାରେ ନୀତିଦିନିଆ ରାସ୍ତାର ଅବସ୍ଥା ଏମିତି ଯେ ଅନେକ ସ୍ଥାନରେ ଧୋଇଯାଇ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଏବେ କୌଣସି ପ୍ରକାର ଚଳିଯାଉଥିଲେ ହେଁ ବର୍ଷା ଦିନେ ରାସ୍ତାର ଅବସ୍ଥା ବେହାଲ ଯୋଗୁଁ ଚଳପ୍ରଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଗାଁ ବାସିନ୍ଦା ବହୁବାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଦରଖାସ୍ତ କରିଥିଲେ ସୁଦ୍ଧା ପ୍ରଶାସନ କର୍ଣ୍ଣପାତ କରୁନଥିବା କହନ୍ତି ଗାଁ ବାସିନ୍ଦା। ବର୍ଷା ଦିନରେ ଏଇ ରାସ୍ତାରେ ଯିବା ଆସିବା ବହୁତ କଷ୍ଟ। ଆଉ ଯଦି ବାଇ ଚାନ୍ସ ଗୋଟେ ଆମର ଗାଁର ପେସେଣ୍ଟ ଗୋଟେ ପଡ଼ିଗଲା ତାକୁ ନେବା ବି ବହୁତ କଷ୍ଟ। ଆଉ ଏଇ ରାସ୍ତାଟା ସରକାରକୁ ବହୁତ ଥର ଆମେ ଅନୁରୋଧ କରିଛୁ ଯେ ଏହା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଉ ବୋଲି କୁହାଯାଉଛି, ଯାହାଫଳରେ କି ଆମେ ଟିକେ ସୁବିଧା ହେଉ। କିନ୍ତୁ ଯେପର୍ଯ୍ୟନ୍ତ ଏଇଟା ସୁବିଧା ନ ହେଇଛି ମାନେ ସେ ପର୍ଯ୍ୟନ୍ତ ଯିବା ଆସିବାରେ ଆମର ବହୁତ ଅସୁବିଧା। 80 ବର୍ଷ ଭତ୍ତା ପାଉଛ? ଭତ୍ତା ପାଉନାହିଁ। କି ପାଇଁ ପାଇତ ନାହିଁ? ଆଉ ତ ପାଉଛି ନାହିଁ, 6 ମାସ ତ ନା ପାଉ। ଆବାସ ଯୋଜନାରେ 5ରୁ 6 ଜଣଙ୍କୁ ଘର ମିଳିଥିବା ବେଳେ ଅନ୍ୟମାନେ ଝାଟିମାଟି ଚାଳ ଛପର ଘରେ ଜରିପାଳ ତଳେ ରହିବାକୁ ବାଧ୍ୟ ହେଉଛନ୍ତି। ବଣ ପାହାଡ଼ ଘେରା ଗାଁରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ଅପହଞ୍ଚ। ବନ୍ୟପ୍ରାଣୀଙ୍କ ଭୟ ଯୋଗୁଁ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଥିବା ବେଳେ ରୋଷେଇବାସ, ଛୁଆଙ୍କ ଲେଖାପଢ଼ା ପାଇଁ ଡିବିରି ଆଲୁଅ ଭରସା। ଗାଁ ବାସିନ୍ଦା ଏ ସମସ୍ୟା ସମ୍ପର୍କରେ ଖଡ଼ମ୍ବେଡ଼ା ସରପଞ୍ଚ ସମ୍ବାରି ସିଂଙ୍କୁ ପଚାରିବାରୁ ଏ ଦିଗରେ କାମ ଚାଲିଛି, ତେବେ କିଛିଟା ଜଙ୍ଗଲ ଆଇନ ବାଧକ ସାଜୁଛି, ଆମେ ପ୍ରୟାସ ଜାରି ରଖିଛୁ ବୋଲି କହିଛନ୍ତି। ସବୁ ଭଙ୍ଗାଚଙ୍ଗା ଘରେ ରହିଛୁ, ଆମର ସବୁ କୁଠାଘର କାହାର ଛଣ ଘର ସେମିତି ହେଇ ଆମେ ରହିଛୁ। ପ୍ଲାଷ୍ଟିକ ଟାଣିକି ରଖି ସେ ଭିତରେ ବି ସେମାନେ ରହୁଛନ୍ତି। ହେଲେ ଆମକୁ ସରକାର ଯଦି ବିଜୁ ପକ୍କା ଘର ଯଦି ଆମକୁ ବି ମିଳୁଥିଲେ ଆହୁରି ଭଲ ହୁଅନ୍ତା। ହେଲେ ଆମ ଗାଁରେ ମାତ୍ର 4-5ଟା ଘର ଦେଇଛି, ଆଉ କେବଳ କାହାକୁ ବି ସେମିତି ଦେଇନାହିଁ। ଏହି ଗ୍ରାମଟି ବର୍ତ୍ତମାନ ସୁଦ୍ଧା ବିଜୁଳି ଆଲୁଆ ପହଞ୍ଚିପାରୁନାହିଁ, ତେଣୁ ଗାଁଟି ଅନ୍ଧକାର ଗାଁରେ ହିଁ ରହିଛି। ଆମେ ଯାହା ଫଳରେ କି ଆଲୁଆରୁ ବଞ୍ଚିତ ହେଉଛି। ଟିବେଲ୍ଟି ଆମର ଗୋଟେ ଅଛି, ଯେଉଁଟାକି ଆଉ ଗୋଟେ ଆପଣ ଯାହା ସନ୍ଧାନ କରି ଆସିଛନ୍ତି ଆଉ ଗୋଟେ ଟିବେଲ୍ଟି ଅଚଳ ହୋଇଯାଇଛି। ତ ସେଇ କ୍ଷେତ୍ରରେ ଲୋକମାନେ କାହିଁକିନା ଗୋଟେ ଲୋକ ତା'ର ଦୈନନ୍ଦିନ କାମକୁ ନେଇକି ସେ ଗୋଟେ ଟିବେଲ୍ରେ ଲାଇନ୍ ଲାଗିକି ବାଠୁ ବେଟର ସିଏ ଝରଣା ପାଣିକୁ ଆଣିକି ୟୁଜ୍ କରୁଛି। ତେଣୁକି ଆମେ ଚାହିଁବୁ ସେ କ୍ଷେତ୍ରରେ ଯେତେ ଜଲ୍ଦି ରାସ୍ତା ଅନୁସାରେ ହେଇଗଲା ପରେ ଆମେ ସେଠି ଆଉ ଗୋଟେ ନୂଆ ଟିବେଲ୍ ହେବାକୁ ଅଛି। ତ ଯେତେ ଚାହିଁବୁ ଆମେ ତାହାକୁ ସମାଧାନ କରିବା ପାଇଁ ମୌଳିକ ସୁବିଧା ସୁଯୋଗ ପାଇଁ ଚାହିଁ ବସିଛନ୍ତି ହାରିଡାହି ଗାଁ ବାସିନ୍ଦା। ତେବେ ଦେଖାଯାଉ ପ୍ରଶାସନ ଏମାନଙ୍କ ଉପରେ କେବେ ନଜର ଦେଇ ସମସ୍ୟା ଦୂର କରାଇବାରେ ସହାୟକ ହେଉଛି। ସାରସ୍କଳାରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।